ମୟୂରଭଞ୍ଜ ଜିଲ୍ଲାର କାର୍ଯ୍ୟରତ ଏଏନଏମ ସ୍ୱାସ୍ଥ୍ୟକର୍ମୀଙ୍କ ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ କୋଭିଡ୍ କେୟାର ହୋମ୍ରେ କାର୍ଯ୍ୟରତ ଥିବା ଏଏନଏମମାନେ ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସରକାରଙ୍କ ନିଯୁକ୍ତି ଅନୁଯାୟୀ ସେମାନଙ୍କୁ ଜିଲ୍ଲାରେ ଥିବା ବିଭିନ୍ନ କୋଭିଡ୍ କେୟାର ହୋମ୍ରେ 3 ମାସ ପାଇଁ ଅସ୍ଥାୟୀ ଭାବେ ନିଯୁକ୍ତି ଦିଆଯାଇଥିଲା। ସରକାରଙ୍କ ପକ୍ଷରୁ ସମସ୍ତ କୋଭିଡ୍ କେୟାର ହୋମ୍ ବନ୍ଦ ନିଷ୍ପତ୍ତି ପରେ ସେମାନଙ୍କ ନିଯୁକ୍ତି ନାହିଁ। ଏହାର ପ୍ରତିବାଦ କରି ପୁନଃ ନିଯୁକ୍ତି ଦାବି ଏବଂ ବକେୟା ଦରମା ଦାବିରେ ଶତାଧିକ ମହିଳା ସ୍ୱାସ୍ଥ୍ୟ କର୍ମୀମାନେ ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଏହାସହ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଖାଲି ପଡ଼ିଥିବା ଏଏନଏମ ପଦବୀରେ ପୁନଃ ନିଯୁକ୍ତି ଉପରେ ଗୁରୁତ୍ୱ ସହ ବକେୟା ଥିବା 3 ମାସର ଦରମାକୁ ଯଥାଶୀଘ୍ର ପୈଠ କରିବା ନିଷ୍ପତ୍ତି ସରକାରଙ୍କ ନିକଟରେ ଦାବି କରିଛନ୍ତି। ଗତକାଲି ଏଡିଏମଓ ସନ୍ଧ୍ୟା ସମୟରେ ଆସି ଧାରଣାରତ ଏଏନଏମଙ୍କ ସହିତ ଆଲୋଚନା କରି ତାଙ୍କ ବକେୟା ଦରମା 7 ଦିନ ମଧ୍ୟରେ ଦିଆଯିବ ବୋଲି କହିବା ସହ ଧାରଣା ପ୍ରତ୍ୟାହାର କରିବା ପାଇଁ କହିଥିଲେ। ହେଲେ ଦରମା ସହ ପୁନଃ ନିଯୁକ୍ତି ଦାବିରେ ଧାରଣାରୁ ଓହରି ନାହାନ୍ତି 6ଟି ଏଏନଏମ କର୍ମଚାରୀ। ଅଧିକ ସୂଚନା ପାଇଁ ଆମ ସହିତ ବାରିପଦାରୁ ସିଧାସଳଖ ଯୋଡ଼ିଛନ୍ତି ପ୍ରତିନିଧି ରଞ୍ଜନ ଦାସ। ରଞ୍ଜନ, ଯେଉଁଭଳି ଭାବରେ ଏଏନଏମ କର୍ମଚାରୀମାନେ ଏକ ପ୍ରକାର ଧାରଣା ଦେଇଛନ୍ତି ଏବଂ 3 ମାସର ବକେୟା ଦରମା ସହ ପୁନଃ ନିଯୁକ୍ତି ପାଇଁ ସେମାନଙ୍କ ଦାବି ରହୁଛି, ଅଧିକ ଅପଡେଟ କ'ଣ ରହିଛି? ଦେଖନ୍ତୁ ବିସ୍ମି, ଗୋଟିଏ କଥା କହି ରଖୁଛି ଯେ ଗତକାଲିର ଯେଉଁ ଏଏନଏମ ମାନଙ୍କର ଯେଉଁ ଧାରଣା ଥିଲା ସେ ଧାରଣା ଆଜି ଦ୍ୱିତୀୟ ଦିନରେ ଆସି ପହଞ୍ଚିଛି। ଗତକାଲି ଠାରୁ ପାଖାପାଖି ଦିନ 10ଟା ସମୟରୁ ଯେଉଁ କାର୍ଯ୍ୟରତ ଯେଉଁ କୋଭିଡ୍ କେୟାର ହୋମ୍ରେ ଯେଉଁ କାର୍ଯ୍ୟରତ ଥିଲେ ଯେଉଁ ଏଏନଏମ କର୍ମୀମାନେ ସେମାନେ ଆସି ଧାରଣାରେ ବସିଛନ୍ତି। ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଅଛି, ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଏଏନଏମ ମାନେ ଅଛନ୍ତି ତାଙ୍କୁ ତାଙ୍କୁ ଯେଉଁ ବାହାର କରିଦିଆଯାଇଛି ତାକୁ ପ୍ରତିବାଦ କରି ସେମାନେ ପୁନଃ ନିଯୁକ୍ତି ଦାବି ଏବଂ ତାଙ୍କର 3 ମାସ କାମ କରିଛନ୍ତି ଏବଂ 3 ମାସ କାମର ବାକିଆ ଦରମା ବାବଦରେ ସେମାନେ ଆସି ଏଠାରେ ସିଧାସଳଖ ଧାରଣାରେ ବସିଛନ୍ତି। ଆମେ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ରଖିବା। ଆଜି ଦ୍ୱିତୀୟ ଦିନରେ ଆସି ତାଙ୍କ ଧାରଣା ପହଞ୍ଚିଛି। ସେମାନେ ନ ଖାଇ ନ ପିଇ ଗୋଟେ ଜାଗାରେ ଏକରକମ କହିବାକୁ ଗଲେ ନିଜର ନିଯୁକ୍ତି କଥା କୁହାଯାଉ କିମ୍ବା ତାଙ୍କର ବାକିଆ ଦରମା କଥା କୁହାଯାଉ, ସମସ୍ତ କଥାକୁ ସେମାନେ ରଖି ସିଧାସଳଖ ସେମାନେ ଆସି ବସିଛନ୍ତି, ଆସି ଧାରଣାରେ ବସିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା। ଆଜ୍ଞା, କ'ଣ ପାଇଁ ଆଜି ଧାରଣାରେ ବସିଛନ୍ତି? ଆଜି ଦ୍ୱିତୀୟ ଦିନରେ ଆପଣଙ୍କୁ କିଏ କିଏ ଦେଖା କରିବାକୁ ଆସିଲେଣି? ଆମକୁ କାଲି ଆସିଥିଲେ ଏଡିଏମ ସାର୍ ଇଭିନିଂରେ, ଆମେ ତ ମର୍ଣ୍ଣିଂରୁ ଆସିକି ବସିଥିଲୁ। ମ୍ୟାଡ଼ାମ ପିଏଚଓ ମ୍ୟାଡ଼ାମ ପ୍ରଥମେ ଆମକୁ ମିଟ୍ କରାଇଥିଲେ ରୁମ୍ରେ ଯାଇକି, ତ ତାଙ୍କର କଥା ଆମକୁ କିଛି ବି ସାଟିସ୍ଫାଏ ଲାଗିଲାନି। ତ ମ୍ୟାଡ଼ାମଙ୍କୁ ବି ଆମେ ଆମର ସବୁ ସମସ୍ୟା ଜଣାଇଲା ପରେ ମ୍ୟାଡ଼ାମଙ୍କୁ ଆମେ କହିଲୁ ଯେ ଠିକ୍ ଅଛି, ଆମକୁ କିଛି ଗୋଟେ ଲିଖିତ ଯଦି ଆପଣ ଭରସା ଦେଉଛନ୍ତି ଠିକ୍ ଅଛି, ଆମକୁ ଗୋଟେ କିଛି ରିଟିନ୍ ହିସାବରେ ଦିଅନ୍ତୁ, ଯେଉଁଟାକି ଆମକୁ 7 ଦିନ କି 10 ଦିନ ଯେଉଁ ଟାଇମ୍ଟା ନେଉଛନ୍ତି ସେଇଟା ରିଟିନ୍ ହିସାବରେ ଦେଲେ ଆମ ପିଲାମାନଙ୍କୁ ସାଟିସ୍ଫାଏ ଲାଗିବ, ଦେଲେ ଆମେ ଭରସା କରିପାରିବୁ। ଯେଉଁଠି 3 ମାସ ଆମେ କାମ କଲା ପରେ ବି ଗଭର୍ଣ୍ଣମେଣ୍ଟ ଆମକୁ କେଉଁ ଥ୍ରୋରୁ ଦରମା ଦେବ ଆମେ କିଛି ବି ଆମକୁ କନଫର୍ମେସନ୍ କହିପାରୁନାହାନ୍ତି, ତ ସେଇ ସ୍ତରରେ ଆମକୁ ଯଦି କିଏ କ'ଣ ଭରବାରିଲେ କହିଦେଉଛି ଆମେ କେମିତି ଭରସା କରିପାରିବୁ? ତ ସେଥିପାଇଁ ଆମକୁ ତ ମ୍ୟାଡ଼ାମ କହିଲେ ନା ଆମେ ତୁମକୁ କିଛି ରିଟର୍ନ ହିସାବରେ ଦେଇପାରିବୁ ନାହିଁ। ତାପରେ ଆମେ କହିଲୁ ଠିକ୍ ଅଛି, ଆମେ ଆମର ଧର୍ମଘଟ ଚାଲୁ ରଖିବୁ। ତ ମ୍ୟାଡ଼ାମ ତାଙ୍କର ପଳେଇଗଲେ, ଇଭିନିଂ ସୁଦ୍ଧା କେହି ବି ଆସିନଥିଲେ ଆମକୁ ଆମକୁ ଇଭିନିଂ 7ଟାରେ ବୋଧେ ଆସିଥିଲେ ଏଡିଏମ୍ ସାର୍ ଆସିଥିଲେ ଦେଖା କରିବାକୁ, କିନ୍ତୁ ତାଙ୍କର ବି କୌଣସି କଥା ଆମକୁ ସାଟିସ୍ଫାଏ ଦେଇପାରିଲା ନାହିଁ, ତାଙ୍କର କୌଣସି କଥା ଆମକୁ ଖୁସି ଲାଗିଲାନି। ସେଥିପାଇଁ ଆମେ ପୁଣି କଣ୍ଟିନ୍ୟୁ ଚାଲୁ ରଖିଥିଲୁ ଆମର ଆନ୍ଦୋଳନ। ରାତି 10ରେ ବୋଧେ ପୁଣି ଆଉଥରେ ଏଡିଏମ୍ ସାର୍ କଲେକ୍ଟରଙ୍କ ସହିତ କହିଲେ ଯେ ଆମେ ମିଟ୍ କରିକି ଆସିଲୁ, ଏବେ ଆମକୁ ପଠାଇଛନ୍ତି କଲେକ୍ଟର ସାର୍। ତ ସେମ୍ କଥା ହିଁ ସେତେବେଳେ ବି କହିଲେ କି ତୁମମାନେ ଆନ୍ଦୋଳନରୁ ଓହରି ଯାଅ, ତୁମ ପାଇଁ ଡିସ୍କସନ୍ ହେଉଛି, ତୁମର ସାଲେରୀ ବାବଦରେ କାଲିଠୁ ପ୍ରୋସେସିଂ ହେଉଛି। ତ ଆମେ କହିଲୁ 3 ମାସ ଦରମା ନ ପାଇକି କାମ କଲା ପରେ ଆମର ସାଲେରୀ ତ ଆମେ ନେବୁ, ନିଶ୍ଚୟ କାମ କରିଛୁ ଆମେ ନେବୁ, ଆମର ସେଇଟା ପ୍ରାପ୍ୟ, କିନ୍ତୁ ଆମେ ଚାହୁଁଛୁ ଆମର ପୁନଃ ନିଯୁକ୍ତିଟା ଆମକୁ ଦିଆଯାଉ, ଯେହେତୁ CCC ସ୍ତରରେ ପିଲାମାନେ କୋଭିଡ୍ ପାଇଁ ଏବେ ବି ନିଯୁକ୍ତି ଅଛନ୍ତି। ତ ଆମେ କାହିଁକି CCS ସ୍ତରରେ ଆମର ପେସେଣ୍ଟ ମାନେ ଅଲରେଡ଼ି ଅଛନ୍ତି GP ଲେଭୁଲରେ, ଆମକୁ GPରେ ପ୍ରଥମେ ନିଯୁକ୍ତି ଦିଆଯାଇଥିଲା, ତ ଆମର ପେସେଣ୍ଟ ଅଲରେଡ଼ି ଅବହେଳା ବି ହେଉଛନ୍ତି। ତ କୋଭିଡ୍ ଯଦି ତାଙ୍କ ପାଇଁ ଅଛି ଏବେ ବି କରୋନା ମୁକ୍ତ ହେଇନି, ତ ଆମ CCS ପିଲାଙ୍କ ପାଇଁ କେମିତି କରୋନା ମୁକ୍ତ ହେଇଗଲା ଆମକୁ ସରକାର ଆଉ ଆବଶ୍ୟକ ମନେ କରୁନାହାନ୍ତି? ତାହେଲେ ଏଇଟା କ'ଣ ସରକାରଙ୍କର କେତେଟା ନିୟମ ସେ ପାଳନ କରୁଛନ୍ତି? ଆମକୁ ଯଦି କୋଭିଡ୍ ମୁକ୍ତ କରିକି ବାହାର କରିଦେଉଛନ୍ତି, ଦରକାର ନାହିଁ ବୋଲି କହୁଛନ୍ତି, ତାହେଲେ CCC ପିଲାଙ୍କୁ କାହିଁକି ସେଠି ନିଯୁକ୍ତି ଦେଇକି ରଖିଛନ୍ତି? କୋଭିଡ୍ କ'ଣ 2ଟା ନିୟମ ପାଳନ କରୁଛି କି? କୋଭିଡ୍ ଭାଇରସ୍ କ'ଣ 2 ପ୍ରକାରର ଅଛି କି? ସରକାର ସେଇଟା ଉତ୍ତର ଦିଅନ୍ତୁ ଆମକୁ। କଲେକ୍ଟର ଆମର ଡିଷ୍ଟ୍ରିକ୍ଟର ମାଜିଷ୍ଟ୍ରେଟ ସାର୍, ସେ ଆମକୁ ଯଦି ସବୁବେଳେ ନବୀନ ସରକାର କହୁଛନ୍ତି ନାରୀକୁ ସମ୍ମାନ ଦିଅ, କ'ଣ ସମ୍ମାନ ଆମକୁ ଦେଇଛନ୍ତି? କୋଭିଡ୍ ଯୋଦ୍ଧାକୁ କ'ଣ ସମ୍ମାନ ସେ ଦେଇଛନ୍ତି? ଏଇଟା କ'ଣ କୋଭିଡ୍ ଯୋଦ୍ଧାକୁ ସମ୍ମାନ? ଆମେ ରାତି ଯାକ ବର୍ଷାରେ ଉଦାରେ ରହିକି ପଡ଼ି ରହିଛୁ, ଥରୁଟେ କଲେକ୍ଟର ସାର୍ ମନେ କରିଛନ୍ତି ଯେ ଆସିକି ଆମେ ତାଙ୍କର ପ୍ରୋବ୍ଲେମ୍ କ'ଣ ଥରେ ବୁଝିବି ଯିବୁ, ସମାଧାନ କରିବେ ତ ବହୁତ ଦୂରର କଥା, ଥରେ ଦେଖା କରିବାକୁ ବି ସେ ଆସିନାହାନ୍ତି? ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ସେ ଅଛନ୍ତି,
ନିଶ୍ଚିତ ପକ୍ଷେ ବିସ୍ମି ଦେଖନ୍ତୁ, ସିଧାସଳଖ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଯେଉଁ ତାଙ୍କର ପ୍ରତିକ୍ରିୟା ଥିଲା ଯେ ଗତକାଲି ଠାରୁ ସେମାନେ ଧାରଣାରେ ବସିଛନ୍ତି, ଯେଉଁ ଜିଲ୍ଲାପାଳଙ୍କ କଥା କୁହାଯାଉ କିମ୍ବା ଯେଉଁ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କଥା କୁହାଯାଉ, ତାଙ୍କ ପାଖକୁ କେହି ଆସିନଥିବା ବେଳେ କେବଳ ଏ.ଏନ.ଏମ ମହାଶୟ ଆସିକି କେବଳ ତାଙ୍କ ସହିତ କଥାବାର୍ତ୍ତା ଆଲୋଚନା କରିଥିଲେ ଓ ଆଲୋଚନାରେ ତାଙ୍କର ନିଷ୍କର୍ଷ କିଛି ବାହାରି ନଥିଲା ବେଳେ ସେମାନେ ପୁଣି ଧାରଣାରେ ବସିଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ରଖିବା। ଯେମିତିକି କୁହାଯାଏ ଯେ କୋଭିଡ଼ ଯୋଦ୍ଧା ଆଜି ଆସି ରାଜରାସ୍ତାରେ ବସିଛି, କୋଭିଡ଼ ଯୋଦ୍ଧାଙ୍କ ଦୁଃଖ ଶୁଣିବାକୁ କେହି ନାହିଁ। କୋଭିଡ଼ ପାଇଁ ଯେଉଁ କୁହାଯାଇଥିଲା ଯେ ସମ୍ମାନ ଦିଆଯିବ, ତା ସମ୍ମାନ ମଧ୍ୟ ଆଜି ଏଠାରେ ନାହିଁ। ତେବେ ଆଉ ଜଣଙ୍କଠୁ ଆମେ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆଜି ଆପଣ ଧାରଣାରେ ବସିଛନ୍ତି, କ'ଣ କହିବେ, ଆପଣଙ୍କ ନେଇକି କ'ଣ ରହିଛି କଥା? ଆମର ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ସ୍ଥାୟୀ ତ ନେଇଥାଏ, ଆମର ପୁନଃ ନିଯୁକ୍ତିଟା ମାନେ ପୂର୍ଣ୍ଣ କ୍ଷେତ୍ରରେ ଆମର ଦାବି, ଆମର ଏକ୍ସଟେନସନ ଲେଟର ଦିଆଯାଉ, ସେଇଟା ହିଁ ଆମର ମୂଳ ନିଯୁକ୍ତି ହଉ। ନିଶ୍ଚିତ ପକ୍ଷେ ଦେଖନ୍ତୁ ବିସ୍ମି, ତାଙ୍କର ଗୋଟିଏ କଥା କୁହା ରଖୁଛି ଯେ ଦରମା ତ ତାଙ୍କର ମିଳିବ, ଯେଉଁ ତିନି ମାସ କାମ କରିଛନ୍ତି ତିନି ମାସର ଦରମା ତ ତାଙ୍କୁ ମିଳିବ। ତେବେ ତିନି ମାସର ଦରମା ବାବଦ ପରେ ମଧ୍ୟ ତାଙ୍କୁ ରହୁଛି ଗୋଟିଏ କଥା ରହୁଛି ତାଙ୍କ ପାଖରେ, ଯେ ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଯେମିତିକି ତାଙ୍କର କଥା ରହୁଥିଲା ଯେ ବର୍ତ୍ତମାନ ମଧ୍ୟ ଗାଁ ଗଣ୍ଡାରେ କରୋନା ସମ୍ପୂର୍ଣ୍ଣ ଭାବରେ ଉଭେଇ ଯାଇନାହିଁ କିମ୍ବା କରୋନା ବର୍ତ୍ତମାନ ପର୍ଯ୍ୟନ୍ତ ବିଲୁପ୍ତ ହୋଇନାହିଁ। ତେବେ କରୋନା ରହିଥିବା ବେଳେ କିଛି ବର୍ତ୍ତମାନ ମଧ୍ୟ ରୋଗୀ ସେଥିରେ ରହିଛନ୍ତି ଏବଂ ସେମାନେ ଆକ୍ରାନ୍ତ ହୋଇ ରହିଛନ୍ତି, ଯାହାକି ସେମାନେ କହୁଛନ୍ତି ଯେ ବର୍ତ୍ତମାନ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ରୋଗୀ ରହିଛନ୍ତି। ଆମକୁ ବିଦା କରିଦେଲେ ତାଙ୍କର ଚିକିତ୍ସା କରିବ କିଏ, ଏସବୁ ବିଷୟରେ ନେଇକି ସେମାନେ ପୁନଃ ନିଯୁକ୍ତି ଦାବି କରିଛନ୍ତି। ଯେମିତିକି କୋଭିଡ଼ କେୟାର ସେଣ୍ଟର ମାନଙ୍କରେ ତାଙ୍କର ଯେଉଁ କାର୍ଯ୍ୟରତ ଥିଲେ ଏ.ଏନ.ଏମ କର୍ମୀ, ସେମାନେ ଆଜି ତାଙ୍କର ଯେମିତି ସେମାନେ ରହିଥିବା ସମୟରେ କୋଭିଡ଼ କେୟାର ହୋମ୍ରେ ଯେଉଁ କାର୍ଯ୍ୟରତ ଯେଉଁ ଏ.ଏନ.ଏମ ମାନଙ୍କୁ ଛଟେଇ କରିଦେବାଟା ଗୋଟେ ପକ୍ଷରେ ସେମାନେ ଗ୍ରହଣ କରିପାରିନାହାନ୍ତି। ତେବେ ସିଧାସଳଖ ସେମାନେ ବର୍ତ୍ତମାନ ଯାହା କହୁଛନ୍ତି ଯେ ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ତାଙ୍କୁ ଦରମା ତ ଦିଆଯିବା ସହିତ ପୁନଃ ନିଯୁକ୍ତି ଦିଆଯାଉ। ସବୁ ଭିତରେ କେଉଁ ନା କେଉଁଠି ରଞ୍ଜନ ଦ୍ୱିତୀୟ ଦିନରେ ଛଟେଇ ଏ.ଏନ.ଏମ କର୍ମଚାରୀଙ୍କ ଧାରଣା ମଧ୍ୟ ଆମେ ଦେଖିବାକୁ ମିଳୁଛି, କିନ୍ତୁ ସବୁ ଭିତରେ କି ତିନି ମାସର ବକେୟା ଦରମା ସହ ପୁନଃ ନିଯୁକ୍ତି ସେମାନଙ୍କର ଦାବି ରହୁଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣ ସମସ୍ତ ସୂଚନା ପାଇଁ।